ଆଜିର ମୁଖ୍ୟ ଖବର, ବିଦ୍ୟାଳୟ ଦଣ୍ଡମୁକ୍ତ। କାଗଜ କଲମରେ ଛାତ୍ରୀଙ୍କୁ ମାଡ଼, 6 ମାସ ପରେ ବି ସୁସ୍ଥ। ତାଳଚେର ସାର କାରଖାନା, ଉତ୍ସାହ ଯେତିକି ଆଶଙ୍କା ସେତିକି। ସବୁଦିନ ଚାଲିବ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏକ୍ସପ୍ରେସ୍। ପୁନିଆଙ୍କ ସମେତ ତିନି ରେସଲରଙ୍କ କୋଭିଡ୍। ସଙ୍କଟରେ 100 ବର୍ଷର କୌଳିକ ବୃତ୍ତି। ଗେଙ୍ଗୁଟି ନଦୀ ବନ୍ଧ 200 ଫୁଟ ଧସିଲା। ପୁରୀରେ କେନ୍ଦ୍ରୀୟ ଯୋଜନାକୁ ରୋକୁଛି କିଏ? ପ୍ରସାଦ ଅଟକିଲା ହୃଦୟକୁ ବି। ୱାର୍ଲଡ ଓପନ୍ ଅନଲାଇନ୍ ଚେସ୍, ଭାରତୀୟ ଜିଏମ୍ ଇନିଆନଙ୍କୁ ଟାଇଟଲ୍। ଭିଡିଓ କନଫରେନ୍ସରେ ମାମଲା ଶୁଣାଣି ବେଳେ ଅପ୍ରୀତିକର ପରିସ୍ଥିତି, ହାଇକୋର୍ଟ କ୍ଷୁବ୍ଧ। ଓଟିଡିସି ଆରମ୍ଭ କରିବ ବଣଭୋଜି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗ। ବିଜେପିର ଡିଜିଟାଲ ଦସ୍ତଖତ ଅଭିଯାନ ଆରମ୍ଭ। ଅଳ୍ପକେ ବର୍ତ୍ତିଲେ ଗଣଶିକ୍ଷା ମନ୍ତ୍ରୀ। ଆଜି ବନ୍ୟାଞ୍ଚଳ ପରିଦର୍ଶନ ସମୟରେ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସୀମାର ରଞ୍ଜନ ଦାସ। ଧନୁଆ ନଦୀର ଆସିଥିବା ବନ୍ୟା ଯୋଗୁଁ ଗୋପ ବ୍ଲକର ସାତଟି ପଞ୍ଚାୟତରେ 30,000 ଲୋକ ବନ୍ୟା ଘେରରେ ଫସି ରହିଥିବା ବେଳେ ସେମାନଙ୍କ ନିକଟରେ ପହଞ୍ଚିଥିବା ମନ୍ତ୍ରୀ ଚେଷ୍ଟା କରୁଛନ୍ତି। ସେ ଏଥିପାଇଁ ଆଜି ଧନୁଆ ନଦୀର ଏନ୍ଡିଆଇଏଫ୍ ଟିମ୍ ସହିତ ଏକ ବୋଟ୍ରେ ଯାତ୍ରା କରିଥିଲେ। ତେବେ ଧନୁଆ ନଦୀ ସେତୁ ତଳେ ବୋଟ୍ଟି ଅତିକ୍ରମ କରୁଥିବା ସମୟରେ ପାଣି ଓ ସେତୁର ଉଚ୍ଚତାର କମ୍ ବ୍ୟବଧାନ ଥିବାରୁ ସେଠାରେ ବୋଟ୍ଟି ଲାଗିଯିବାର ସମ୍ଭାବନା ଥିଲା ଓ ଏହା ଏକ ରବର ବୋଟ୍ ହୋଇଥିବାରୁ କୌଣସି ସ୍ଥାନରେ ବାଜିଥିଲେ ଏହା ସେଠାରେ ବୁଡ଼ିଯିବାର ସମ୍ଭାବନା ମଧ୍ୟ ଥିଲା। ମନ୍ତ୍ରୀ ଓ ତାଙ୍କ ସାଥିରେ ଥିବା ସମସ୍ତ କର୍ମଚାରୀ ବୋଟ୍ ଭିତରେ ତୁରନ୍ତ ଶୋଇ ରହିଥିବାରୁ ଅଳ୍ପକେ ବୋଟ୍ଟି ବର୍ତ୍ତିଯିବା ସହ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରକ୍ଷା ପାଇଯାଇଥିଲେ। ଗତ 3 ଦିନ ହେବ ମନ୍ତ୍ରୀ ପ୍ରତି ପଞ୍ଚାୟତରେ ପହଞ୍ଚି ଲୋକମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। କିପରି ବନ୍ୟା ବିପନ୍ନ ଉଦ୍ଧାର ଓ ରିଲିଫ ପ୍ରଦାନ କରାଯିବ, ସେ ନେଇ ବିଡିଓ ତଥା ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୁଧୁରିବ ଆରମ୍ଭ କଲାଣି ଶିଳ୍ପ ଅର୍ଥନୀତି, ଏପ୍ରିଲ ପରେ ଆସିଲା 200ରୁ ଅଧିକ ପ୍ରକଳ୍ପ ପ୍ରସ୍ତାବ। ଅକ୍ଟୋବରରେ ଆସିପାରେ ଦୁଇଟି ଆମେରିକୀୟ ଟିକା। ସକ୍ରିୟ ରୋଗୀଙ୍କ ତାଲିକାରେ 5 ଖସିଲା ଗଞ୍ଜାମ। ଚିନ୍ତା ବଢ଼ାଉଛି ଦ୍ୱୈତ ନଗରୀ। କୋଭିଡ୍ ରଣନୀତିକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ। କରୋନା ସଂକ୍ରମଣରେ ଖୋର୍ଦ୍ଧା ଏକ ନମ୍ବର। ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ପୁରୀ, ହଟିଲା ନାକାବନ୍ଦୀ ସହ ଅନ୍ୟାନ୍ୟ କଟକଣା। ହୋଟେଲ, ଲିଙ୍ଗରାଜ କୋଇଲା ଖଣିରେ କଳା କାରବାର, କୋଟି କୋଟି ଟଙ୍କାର କୋଇଲା ଲୁଟ୍। ଧନ୍ୟବାଦ, ନମସ୍କାର, ଶୁଭ ସକାଳ।